ଆଜିର ଏଇ ପ୍ରୋଗ୍ରାମ୍ଟା ହେଉଛି ସତରେ ଗୋଟେ ଅନମୋଲ ପ୍ରୋଗ୍ରାମ୍। ଏମିତି ଦେଖିବାକୁ ଗଲେ ସମାଜରେ ନାରୀମାନେ ତ ବହୁତ ଅବହେଳିତ, କିନ୍ତୁ ମୁଁ କନ୍ୟାମାନଙ୍କୁ ବହୁତ ଭଲ ପାଏ। ଯିଏ ଏଇ ମାନେ ଏଇ ଅନୁଷ୍ଠାନଟାକୁ କରିଛନ୍ତି ସେମାନଙ୍କୁ ତ ମୋର ବହୁତ ବହୁତ ଧନ୍ୟବାଦ। ଏଠି ଆମେମାନେ ସମ୍ବର୍ଦ୍ଧିତ ହେବା କଥା ନୁହଁ, ପ୍ରକୃତରେ ସେଇମାନଙ୍କୁ ସମ୍ବର୍ଦ୍ଧନା ଦେବା କଥା ଯେଉଁମାନେ ଗୋଟେ ଏତେ ବଡ଼ କାମକୁ ହାତକୁ ନେଇଛନ୍ତି ଆଉ ସୁରୁଖୁରୁରେ ଆଜି ପର୍ଯ୍ୟନ୍ତ ଚଳେଇ ଆସିଛନ୍ତି। ନାରୀମାନଙ୍କୁ ସୁରକ୍ଷା ଦେବାକୁ ଏ ସମାଜରେ ବହୁତ କମ୍ ଲୋକ ଅଛନ୍ତି, କିନ୍ତୁ ଏଇଭଳି କେତେଜଣ ଭଲ ଲୋକ ଯଦି ବାହାରିବେ ତାହେଲେ ନିଶ୍ଚୟ କନ୍ୟାମାନେ ସୁରକ୍ଷିତ ରହିବେ। ଏଇ ପ୍ରୋଗ୍ରାମ୍ଟା ବହୁତ ଭଲ ପ୍ରୋଗ୍ରାମ୍ଟିଏ, ଗୋଟେ ଭଲ ଉଦ୍ଦେଶ୍ୟ ନେଇ କରିଛନ୍ତି, ସେଥିପାଇଁ ସୁସ୍ମିତା ମ୍ୟାଡ଼ାମଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଭଗବାନ କରନ୍ତୁ, ଜଗନ୍ନାଥ ତାଙ୍କ ପଥକୁ କୁସୁମିତ କରନ୍ତୁ, ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ାନ୍ତୁ। ମୁଁ ବହୁତ ଏଥିରେ ବହୁତ ଖୁସି, ଯାହା ହଉ କନ୍ୟାମାନଙ୍କୁ ଏଇଭଳି ଯଦି ରେକଗ୍ନାଇଜ୍ ତାହେଲେ ଅନ୍ୟ କନ୍ୟାମାନେ ମଧ୍ୟ ଉତ୍ସାହିତ ହେବେ ଆଉ ଭଲ ଭଲ କାମ କରିବା ପାଇଁ ସେମାନଙ୍କୁ ଦିଗ୍ଦର୍ଶନ ମିଳିବ। ତା'ପରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ପ୍ରୋଗ୍ରାମ୍ ବିଷୟରେ ତାଙ୍କର ନାଁ ଯାହା ରଖିଛନ୍ତି ତା'ର ମେସେଜ୍ ସେ ତାଙ୍କ ନାଁ ଦ୍ୱାରା ହିଁ ଦେଇସାରିଛନ୍ତି, କନ୍ୟା ଅନମୋଲ ହେ, ଆକ୍ଚୁଆଲି କନ୍ୟା ଅନମୋଲ ହେ। ଆଉ ଆଜି ଯେଉଁ କାର୍ଯ୍ୟକ୍ରମ ଚ୍ୟାଲେଞ୍ଜ ଫାର୍ଷ୍ଟ ରଖିଛନ୍ତି ସେ ଯାହାକୁ ସମ୍ମାନିତ କରୁଛନ୍ତି ତାହା ଗୋଟେ ନୂଆ ପଦକ୍ଷେପ ସେ ନେଇଛନ୍ତି। ସବୁବେଳେ ସମାଜରେ ଗୋଟେ କନ୍ୟାକୁ ନେଇକି ସବୁବେଳେ ଗୋଟେ ପ୍ରଶ୍ନବାଚିକ ଚିହ୍ନ ସବୁବେଳେ ଆସେ, ଆଜି ନେଇ କାଲି ଥିଲା ଆଜି ବି ଉଠୁଛି, ତା'ର ସେ ଯେଉଁ ଚେଷ୍ଟା ରହିଛି ଯେ ନାଇଁ ଏ ପ୍ରଶ୍ନଟା ଆଉ ନ ଉଠୁ, ଆଉ ଏଇ କନ୍ୟାମାନଙ୍କୁ ନେଇ ସମସ୍ତେ ଗର୍ବିତ ହୁଅନ୍ତୁ, ଗର୍ବିତ କରନ୍ତୁ। କିଛି ମାତ୍ରାରେ ମାନସିକତା ବହୁତ ବଦଳିଗଲାଣି ଆମ ସମାଜରେ, ଆଉ ଏଇ ଯେଉଁ ଚେଷ୍ଟା ଅଛି, ପ୍ରଚେଷ୍ଟା ଅଛି, ମୋତେ ଆଶା କରୁଛି ଯେ ମୁଁ ନିଶ୍ଚିତ ରୂପରେ ଏଇ କନ୍ୟାମାନଙ୍କୁ ଯେତିକି ଆଗକୁ ଆସିଛନ୍ତି ଆହୁରି ଆଗକୁ ଯିବେ, ଆଉ କୌଣସି ବାଧାବିଘ୍ନ ତାଙ୍କୁ କିଛି ଅଟକାଇ ପାରିବନି, ସେମାନେ ନିଶ୍ଚିତ ରୂପରେ ସମାଜରେ ନିଜ ସ୍ୱତନ୍ତ୍ର ପରିଚୟ ସେ ତିଆରି କରିବେ। କିଛି ଜାଗାରେ ଅଛି ଯେମିତିକି ଆମେ ସବୁବେଳେ ଗୋଟେ କଥା ଉଠେ ଯେ ସପୋର୍ଟ ମିଳେନି ବେଳେବେଳେ ଗୋଟେ ଫ୍ୟାମିଲିରେ ହୁଅନ୍ତୁ ବା ଇଣ୍ଟେରିୟର୍ ପ୍ଲେସ୍ରେ ହେଉ, ବଟ୍ ମୁଁ କହିବି ଯେ ସେଇ ସପୋର୍ଟ, ସେଇ ସାହସ ଘର ହଉ ବାହାର ହଉ ସମାଜ ହଉ, ଆଉ ସବୁବେଳେ କହିବି ଯେ ଆପଣମାନଙ୍କୁ ଧନ୍ୟବାଦ, ଆପଣମାନଙ୍କ ଦ୍ୱାରା ହିଁ ପ୍ରତ୍ୟେକ ଜାଗାରେ ଯାଇକି ଗୋଟେ ମେସେଜ୍ ପହଞ୍ଚି ପାରୁଛି। ଯଦି ଆଜି ଏ କାର୍ଯ୍ୟକ୍ରମ କିଏ ବି ଦେଖୁଥିବେ ତାହେଲେ ସେମାନେ ଜାଣିପାରିବେ ଯେ ଆମେ ଯେତେବେଳେ ବେଳେବେଳେ ଦୁଃଖ କରୁ ଗୋଟେ କନ୍ୟାଟେ ଜନ୍ମ ହେଇଯାଉ, କେବେ ବି କରିବା କଥା ନୁହେଁ ଆଜ୍ଞା, ସବୁବେଳେ କନ୍ୟା ସବୁଠୁ ଆଗରେ ଅଛନ୍ତି, ଆଗରେ ହିଁ ରହିବେ। ଥ୍ୟାଙ୍କ ୟୁ। ପ୍ରୋଗ୍ରାମ୍ ବିଷୟରେ ମୁଁ ଏତିକି କହିବି, ଯେଉଁଟା ନାଁ ଅଛି ସେଇଟା ସମସ୍ତେ ଜାଣିପାରୁଥିବେ, କନ୍ୟା ଅନମୋଲ ହେ। ଏଇଟା ଏମିତି ଏକ ନାଁ ଯେଉଁଟାକି ନାରୀମାନଙ୍କୁ ସମ୍ମାନ ଦେବା, ନାରୀମାନଙ୍କୁ କେମିତି ଆଗକୁ ବଢ଼େଇବା, ନାରୀମାନଙ୍କ ଉପରେ ଯେଉଁଟା ଅତ୍ୟାଚାର ଅନ୍ୟାଚାର ହେଉଛି ସେଇଟାକୁ କେମିତି ରଖିବା, ସେଇ ଉପରେ ଆମର ଏଇ ପ୍ରୋଗ୍ରାମ୍ଟା। ଏତିକି ଖୁସି ଲାଗୁଛି କି ଏଠି ବହୁତ ବଡ଼ ବଡ଼ ଜାଗାରୁ ଆସିଥିବା ଏଭଳି ଏକ ପ୍ରୋଗ୍ରାମ୍ର ପ୍ରୟାସ ସରସା ରଖିଛନ୍ତି, ଭାଉଜ ରଖିଛନ୍ତି, ସମଗ୍ର ଯେତିକି ବି ନାରୀମାନେ ଅଛନ୍ତି ତାଙ୍କ ପାଇଁ ସେ ସ୍ୱର ଉଠାଉଛନ୍ତି, ଆଣ୍ଡ ଏଥିରେ ସକ୍ସେସ୍ ହେବ ବୋଲିକି ମୁଁ କଥା ଦେଉଛି, ଆମ କନ୍ୟା ଅନମୋଲ ହେ ଟିମ୍ କଥା ଦେଉଛନ୍ତି। ନିହାତି ରୂପରେ ଏଇଟା ଗୋଟେ ସୁନ୍ଦର କନ୍ସେପ୍ଟ, ଆମେମାନେ ସମସ୍ତେ ଯେତେବେଳେ ବି ନାରୀଙ୍କ ସମ୍ମାନ କଥା ଉଠୁଛି, ନାରୀଙ୍କ ଅଧିକାର କଥା ଉଠୁଛି, ମୋତେ ଲାଗୁଛି ଆମେମାନେ ଏଇଟା ଗୋଟେ ପଲିଟିକାଲ ଏଜେଣ୍ଡା ତିଆରି କରିଦେଉଛୁ। ଭାରି ଖୁସିର କଥା ଏଇ ଯେଉଁ ସଂସ୍ଥା କରୁଛନ୍ତି କନ୍ୟା ଅନମୋଲ ହେ, କୌଣସି ପଲିଟିକାଲ ପାର୍ଟି ସହିତ ଏମାନେ ଆସୋସିଏଟ୍ ନୁହନ୍ତି, ଫିର୍ ବି ଏତେ ସୁନ୍ଦର କନ୍ସେପ୍ଟ ନେଇକି ଆସିଛନ୍ତି, ଆମ ରାଜ୍ୟର ଚାରିଜଣ ପ୍ରତିଭା ସମ୍ପନ୍ନ ମହିଳାଙ୍କୁ ସମ୍ମାନିତ କରୁଛନ୍ତି, ସେଇଟା ପୁଣି ଚରଣ ସ୍ପର୍ଶ ବୋଲି। ତ ମୋର ସାରା ସମାଜକୁ ଗୋଟିଏ ସନ୍ଦେଶ ରହିବ, ଆମେ ଯେପର୍ଯ୍ୟନ୍ତ ନିଜ ମାନସିକତାରେ ପରିବର୍ତ୍ତନ କରିନେ, ଆମେ ନାରୀକି ସମ୍ମାନ ଦେଇନେ, ମାଆକୁ ସମ୍ମାନ ଦେଇନେ, ନିଶ୍ଚିତ ରୂପରେ ଗୋଟେ ସୁନ୍ଦର ସଭ୍ୟତା, ସୁନ୍ଦର ସମାଜ ଗଠନ କରିବା କଷ୍ଟ। ଗୋଟେ ନାରୀ ହେଉଛି, ଯଦି ଦେଖିବା ଗୋଟେ ନାରୀ ବିନା ପୃଥିବୀ ବା କୌଣସି ସୃଷ୍ଟି ଅସମ୍ଭବ, ତେଣୁ ଗୋଟେ ନାରୀର ସୁରକ୍ଷା ମଧ୍ୟ ବହୁତ ଜୋରସରେ ଜରୁରୀ ହୋଇପଡ଼ିଛି, କାହିଁକିନା ଗୋଟେ ପଟେ ଆମେ ଦେବୀ ଦୁର୍ଗା ମା ଲକ୍ଷ୍ମୀ ଦେବୀମାନଙ୍କୁ ପୂଜା କରୁଛେ ଆମମାନଙ୍କୁ ରକ୍ଷା କରିବା ପାଇଁ, ପୁଣି ଏଇଠି କୁନ୍ଦୁଲି ଆଉ ଆରୁଷି ଭଳିଆ ଘଟଣା ହେଉଛି, ତେଣୁ ସମସ୍ତଙ୍କ ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିବା ନିହାତି ଦରକାର, ସମସ୍ତେ ମାଆକୁ ସମ୍ମାନ କରିବା ଦରକାର। ଦେଖନ୍ତୁ, କାହିଁକିନା ଯେତେବେଳେ ଆମେ କହୁଛେ ଯେ ଆମର ଫେମିନିଜିମ୍ ବା ଓମେନ୍ମାନଙ୍କ ଏମ୍ପାୱାରମେଣ୍ଟ ହେବା ନିହାତି ଦରକାର, ସେହି ଯୁଗରେ ବା ସେହି ଆମ ଓଡ଼ିଶାରେ ଯଦି କନ୍ୟା ଅନମୋଲ ହେ ପ୍ରୋଗ୍ରାମ୍ ଗୋଟେ ପ୍ରୋଗ୍ରାମ୍ କରୁଛି, ଯେଉଁଥିରେ କି ସାଧାରଣତଃ ଆମମାନଙ୍କ ଦେଖୁଛେ ଯେ ବହୁତ ସାରା ମାନେ ଇନିସିଏଟିଭ୍ ପ୍ରୋଗ୍ରାମ୍ ଗୁଡ଼ାକ ରହୁଛି ଯେଉଁଟାକି ଝିଅମାନଙ୍କ ଉପରେ ଆମେ ଡେ ଟୁ ଡେ ଲାଇଫ୍ରେ ଦେଖୁଛେ ବହୁତ ସାରା ଅତ୍ୟାଚାର ହେଉଛି, କିନ୍ତୁ ସେହି ଅତ୍ୟାଚାରକୁ ଆମେ ମାନେ ରୋକିବା ଯେତିକି ଦରକାର ସେତିକି ମଧ୍ୟ ଗୋଟେ ଝିଅ ଭିତରେ ସେତିକି ଏମ୍ପାୱାରମେଣ୍ଟ ବଢ଼େଇବା ମଧ୍ୟ ଦରକାର, ତେଣୁ ସେଥିପାଇଁ ମୁଁ ଦେଖୁଛି। ଆଉ ଗୋଟେ ହେଲା ସବୁଠୁ ବଡ଼ କଥା,
যে আমি দেখুছে যে ওমেন মানে আসুচান তাঁর মানে এম্পাওয়ারমেন্ট তাদন্ত বহুত সারা চরিত্র ভিতরে লুচিকি রয়ে যাচ্ছি আমি সবুলে গোটে ঝিউকু মা গোটে ভগিনী গোটে ঝিউর উপরে আমি দেখি দেখি আসুছে কিন্তু তার প্রকৃত গুণ এবং গারিমা আমি আজ কন্যা অনমোল এই প্রোগ্রামে আমি উচ্চারিকত রূপে দেখিলু তেমন সেগুলো সবুঠু বড় বহু সম্মানিত হয়েথার দেখিলি এবং সবুঠু বড় কথা হল যে মু ফিল করুছি যে কন্যা অনমোল প্রোগ্রামের মু গোটে বহু বড়িয়া মেম্বর হয়ে রয়েছি আগুক মধ্যে এইভাবে প্রোগ্রাম জারি রহব এবং ধন্যবাদ দেবি সমস্ত দেখুন কিনা না ইন্সপিরেসন হচ্ছে গোটে জিনিস যাহাদ্বারা কি আমি আগুক আগুক বড়িপার কিন্তু সমস্ত পাখে জিনিস থাকে করবার কিন্তু সেই করবার শক্তিটা আমি সমস্ত প্রস্ফুটিত করা পড়ব আতে বড় বড় স্টেজ উপরে নিজে নিজকে বহু ফিল করে পড়ছি যে প্রাউড যে এমন সমস্ত আসছেন আঙ্কু কিছুটা আমি ইন্সপিরেসন পাই আগুক বড়িপার সেটি হল বহু বড় কথা।